ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ଜୀବନ ପାଇଁ କିଏ ବା ନ ଚାହେଁ। ବର୍ତ୍ତମାନ ସମୟରେ ସମସ୍ତେ ସୁସ୍ଥ ଜୀବନ ହିଁ ଚାହାନ୍ତି। ବର୍ତ୍ତମାନ ସମୟରେ ସୁସ୍ଥ ରହିବାକୁ ମଣିଷମାନେ ଅନେକ କିଛି କରିଥାନ୍ତି। କିଏ ଜିମ୍ ଯାଆନ୍ତି ତ ପୁଣି କିଏ ମର୍ଣ୍ଣିଂ ୱାକ୍ କରନ୍ତି ତ ଆଉ କିଏ ଫିଟ୍ ରହିବାକୁ ଡାଏଟ୍ କରନ୍ତି। ରୋଷେଇ ଘରେ ଆମେ ଅନେକ ସମୟରେ ଅନେକ ଜିନିଷ ବ୍ୟବହାର କରିଥାଉ, ଯାହା କେବଳ ଖାଦ୍ୟର ସ୍ୱାଦକୁ ବଦଳାଇ ନଥାଏ, ବରଂ ସୁସ୍ଥ ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ। ତ ସେଥିମଧ୍ୟରୁ ରସୁଣ ଏକ ଅନ୍ୟତମ, ଯାହାକୁ ମହୌଷଧି ଭାବରେ ବିବେଚନା କରାଯାଏ। ରସୁଣରେ ଅନେକ ଉପକାରୀ ତତ୍ତ୍ୱ ମାନେ ଭରପୁର ମାତ୍ରାରେ ଥାଏ, ଯାହା ଅନେକ ରୋଗଠାରୁ ମୁକ୍ତି ଦେଇଥାଏ। ସେହିପରି ରସୁଣ ତେଲ ମଧ୍ୟ ଶରୀର ପାଇଁ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ତେବେ ଆସନ୍ତୁ ରସୁଣ ତେଲର ଲାଭ ଆଉ ପ୍ରସ୍ତୁତି ପଦ୍ଧତି ଏବଂ ଏହାର ବ୍ୟବହାର ସମ୍ପର୍କରେ ଜାଣିବା। ହାଡ଼ ସମସ୍ୟାକୁ ନେଇକି ଚିନ୍ତାରେ ରହୁଛନ୍ତି କି? ଆପଣଙ୍କର ମାନେ ହାଡ଼ ଯଦି କିଛି ହାଡ଼ର କିଛି ଯଦି ସମସ୍ୟା ଅଛି, ଆପଣ ସେଥିପାଇଁ ଯଦି ଚିନ୍ତାରେ ରହୁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ମାନେ ସେହି ସମସ୍ୟାର ସମାଧାନ ଉପାୟ ବତାଇବୁ। ବୟସ ବଢ଼ିବା ସହିତ ଧୀରେ ଧୀରେ ତ ସମସ୍ତେ ଦୁର୍ବଳ ହୋଇଥାନ୍ତି, ତାଙ୍କର ହାଡ଼ ସମସ୍ତେ ଧୀରେ ଧୀରେ ଦୁର୍ବଳ ହୋଇଥାଏ। ଏପରି ପରିସ୍ଥିତିରେ ରସୁଣ ତେଲ ନିୟମିତ ବ୍ୟବହାର କରନ୍ତୁ। ଏହା ମାଲିସ କରିବା ଦ୍ୱାରା ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ଆପଣ ଏହି ତେଲକୁ ଆଣ୍ଠୁ, ଅଣ୍ଟା, ପିଠି, ବେକ, ହାତ ଏବଂ ଗୋଡ଼ ଯନ୍ତ୍ରଣା ସମୟରେ ଏହି ତେଲକୁ ବ୍ୟବହାର କରିପାରିବେ। ଏହି ତେଲ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଉପଯୋଗୀ। ରସୁଣ ଗରମ ପ୍ରଭାବ ଥାଏ, ରସୁଣରେ ତ ଗରମ ପ୍ରଭାବ ଥାଏ। ଥଣ୍ଡା ପାଗରେ କିମ୍ବା ଶରୀରରେ ଥଣ୍ଡା ଲାଗିଲେ ରସୁଣ ତେଲରେ ମାଲିସ କରିବା ଦ୍ୱାରା ଶରୀରକୁ ଭିତରୁ ଉଷ୍ମତା ମିଳିଥାଏ ଏବଂ ଥଣ୍ଡାରୁ ରକ୍ଷା ମିଳିଥାଏ। ଯଦି ଆପଣ ଡ୍ୟାଣ୍ଡ୍ରଫ୍ ସମସ୍ୟାରେ ରହିଥାଏ, ମାନେ ଯଦି ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ହେଉଛି, ତ ଏହି ରସୁଣ ତେଲ ଆପଣଙ୍କ ପାଇଁ ବେଷ୍ଟ ହୋମ୍ ରେମେଡ଼ି ରହିବ, ଯାହା ଡ୍ୟାଣ୍ଡ୍ରଫ୍ ଭଳି ସମସ୍ୟାକୁ ଦୂର ଦୂରେଇକି ରଖେ। ଏହା ଆମ କେଶ ପାଇଁ ଲାଭକାରୀ ହୋଇଥାଏ। ତେବେ ଆସନ୍ତୁ କିପରି ତିଆରି କରିବେ ଏବଂ ବ୍ୟବହାର କରିବେ ସେ ସମ୍ପର୍କରେ ଆମେ ଜାଣିବା। ଘରେ ଏହି ତେଲ ତିଆରି କରିବା ବହୁତ ସହଜ। ଏଥିପାଇଁ 5ରୁ 6 ମାନେ 7ଟି ରସୁଣ କଲା ନିଅନ୍ତୁ। ସେଗୁଡ଼ିକୁ ଛଡ଼ାଇ ଦିଅନ୍ତୁ, ତା ଚୋପା ସବୁ ଛଡ଼ାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ବାଟିକି କିମ୍ବା ହେଉଛି ପେଶି ଦିଅନ୍ତୁ। ଏକ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିକି ସେଥିରେ ରସୁଣ ପକାନ୍ତୁ। ଏହାପରେ ତାକୁ 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧନ୍ତୁ। ରସୁଣ ସୁନେଲି ରଙ୍ଗର ହୋଇଗଲେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ ତେଲକୁ ଥଣ୍ଡା କରନ୍ତୁ ଏବଂ ଆବଶ୍ୟକତା ଅନୁସାରେ ହାଲକା ଗରମ କରିକି ବ୍ୟବହାର କରନ୍ତୁ। ଯେତେବେଳେ ଆପଣ ବ୍ୟବହାର କରିବେ, ତାକୁ ଯେତିକି ଆବଶ୍ୟକ ଆପଣ ସେତିକି ଆଣିକି ତାକୁ ହାଲକା ଟିକେ ଗରମ କରିକି ବ୍ୟବହାର କରିବେ। ଏହି ତେଲକୁ କୌଣସି ଏକ ଡବାରେ ମଧ୍ୟ ଆପଣ ଷ୍ଟୋର୍ କରିକି ରଖିପାରିବେ। ତେଲକୁ ସାମାନ୍ୟ ଗରମ କରନ୍ତୁ ଏବଂ ଏହାକୁ ପ୍ରଭାବିତ ସ୍ଥାନରେ ଦିନକୁ 2ରୁ 3 ଥର ଧୀରେ ଧୀରେ ମାଲିସ କରନ୍ତୁ। କିଛି ଦିନ ନିୟମିତ ବ୍ୟବହାର କଲେ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଆପଣ ଘରେ ଏକା ଅଛନ୍ତି ଆଉ ହଠାତ୍ ଯଦି ଆପଣଙ୍କୁ ହୃଦଘାତ ହେଲା, ତେବେ ଏପରି ପରିସ୍ଥିତି ଆପଣ କ'ଣ କରିବେ? ଆଜିକାଲି ହୃଦଘାତ କେବଳ ବୟସ୍କ ବ୍ୟକ୍ତିଙ୍କୁ ହେଉନାହିଁ, ମାନେ ଯୁବପିଢ଼ିଙ୍କୁ ମଧ୍ୟ ହୃଦଘାତ ମାମଲାରେ ଦିନକୁ ଦିନ ମାନେ ତାର ମାତ୍ରା ବଢ଼ିବାରେ ଲାଗିଛି, ମାନେ ବୃଦ୍ଧି ପାଉଛି। ଆପଣ ଦେଖିଥିବେ, କେତେବେଳେ ଜିମ୍ରେ ହୃଦଘାତ ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ହେଲାଣି ତ ଆଉ କେତେବେଳେ ପିଲାଟିଏ ନାଚିବା ସମୟରେ ମଧ୍ୟ ଏହାର ଶିକାର ହେଉଛି। ତେବେ ଏହା ଦର୍ଶାଉଛି ଯେ ହୃଦଘାତ କୌଣସି ମାନେ ବୟସ ହୋଇପାରେନି, ମାନେ ତାର କିଛି ବୟସ ସୀମା ନାହିଁ ଯେ ମାନେ ବୟସ୍କ ଲୋକକୁ ହେବ କି କମ୍ ବୟସ୍କ ବୋଲି ସେମିତି କିଛି ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ଏକୁଟିଆ ଥାଏ ଆଉ ସେତେବେଳେ ସେ ହୃଦଘାତର ଶିକାର ହୁଏ। ଲୋକ ଗହଳିରେ ଥିଲେ ମାନେ ଏତେ କମ୍ ହୁଏ, ଯେତେବେଳେ ଏକା ଥାଆନ୍ତି ସେତେବେଳେ ବେଶୀ ହୁଅନ୍ତି। ଆଉ ଲୋକଙ୍କ ଗହଳିରେ ବି ହୁଅନ୍ତି, ହେଲେ କମ୍। ଯଦି ଆପଣ ଯଦି ଏକା ଥିବା ସମୟରେ ଯଦି ମାନେ ଏଇ ପରିସ୍ଥିତି ହେଲା, ତ ନିଜକୁ ବଞ୍ଚିବା ପାଇଁ ତୁରନ୍ତ ସଠିକ୍ ପଦକ୍ଷେପ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ସେକେଣ୍ଡ ତା ପାଇଁ ବହୁତ ମୂଲ୍ୟବାନ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଜଣେ ବ୍ୟକ୍ତି ଏକାକୀ ଥିବାବେଳେ ହୃଦଘାତର ଶିକାର ହୁଅନ୍ତି, ତେବେ ସେମାନେ କ'ଣ କରିବା ଉଚିତ? କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯେ ହୃଦଘାତ ସମୟରେ ନିର୍ଦ୍ଦିଷ୍ଟ ଲକ୍ଷଣ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଚାଲିବା ସମୟରେ ଛାତିରେ ଯନ୍ତ୍ରଣା ହେବା, ଅଳ୍ପ ପରିଶ୍ରମରେ ନିଶ୍ୱାସ ନେବା, ମାନେ ଆପଣ ଅଳ୍ପ ଟିକେ ପରିଶ୍ରମ କରିଥିବେ ତ ଆପଣ ଥକା ଅନୁଭବ କରିବେ, ଜୋର ଜୋରରେ ନିଶ୍ୱାସ ନେବେ କିମ୍ବା ହଠାତ୍ କିନା ନିଶ୍ୱାସ ନେବେ, ଆଉ ଆତଙ୍କିତ ହେବେ, ମାନେ କିଛି କଥାରେ ଯଦି ହଠାତ୍ କିନା ଚମକି ଯିବେ। ଏହିସବୁ ମାନେ ଏମିତି ଯଦି ହେବେ, ତାହେଲେ ହୃଦଘାତରେ, ମାନେ ଏହା ହେଉଛି ହୃଦଘାତର ଲକ୍ଷଣ ହୋଇଥାଏ। ଯଦି ଆପଣଙ୍କ ପାଖରେ ଏପରି କୌଣସି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଏକା ଅଛନ୍ତି, ଆପଣଙ୍କୁ ଏମିତି କିଛି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରନ୍ତୁ। ଏହା ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତୁରନ୍ତ ଆପଣଙ୍କ ମୋବାଇଲରୁ ମାନେ ଏକ ଆମ୍ବୁଲାନ୍ସକୁ କଲ୍ କରନ୍ତୁ ଓ କଲ୍ କରିବା ସମୟରେ ଆପଣଙ୍କ ଅବସ୍ଥା ଏବଂ ସଠିକ୍ ସ୍ଥାନ ସ୍ପଷ୍ଟ ଭାବରେ କୁହନ୍ତୁ। ଫୋନ୍ କଲ୍ ଚାଲୁ ମାନେ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସହାୟତା ଶୀଘ୍ର ଆପଣଙ୍କ ପାଖରେ ମାନେ ପହଞ୍ଚି ପାରିବ। ଯେତେବେଳେ ଆପଣ ସାହାଯ୍ୟ ପାଇଁ ଅପେକ୍ଷା କରୁଛନ୍ତି, ମାନେ କିଛି ପ୍ରସ୍ତୁତି କରନ୍ତୁ। ଯଦି ରାତି ହେଉଛି, ତେବେ ଘରର ସମସ୍ତ ଲାଇଟ୍ ଜଳାଇ ଦିଅନ୍ତୁ। ମୁଖ୍ୟ ଦ୍ୱାର ଖୋଲା ରଖନ୍ତୁ, ଯାହାଦ୍ୱାରା ଡାକ୍ତରୀ ଟିମ୍ ସହଜରେ ପ୍ରବେଶ କରିପାରିବେ। ଡାକ୍ତର ସାହାଯ୍ୟ ଆସିବା ପର୍ଯ୍ୟନ୍ତ ଆପଣଙ୍କ ଶକ୍ତି ସଂରକ୍ଷଣ କରିବା ଗୁରୁତ୍ୱପୂର୍ଣ୍ଣ। ଛିଡ଼ା ନ ହେଇକି ତୁରନ୍ତ ବସିଯାଆନ୍ତୁ କିମ୍ବା ଶୋଇପଡ଼ନ୍ତୁ। ଏହା ମାନେ ହୃଦୟ ଉପରେ ଚାପ ହ୍ରାସ କରିଥାଏ ଏବଂ ରକ୍ତ ସଞ୍ଚାଳନକୁ ଉନ୍ନତ କରେ। ଏହି ସଙ୍କଟଜନକ ପରିସ୍ଥିତିରେ ଜଣେ ବିଶ୍ୱସ୍ତ ବ୍ୟକ୍ତି, ଯେପରିକି ଜଣେ ସମ୍ପର୍କୀୟ କି ପଡ଼ୋଶୀ କିମ୍ବା ବନ୍ଧୁକୁ ଫୋନ୍ କରନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ଆପଣ ଆମ୍ବୁଲାନ୍ସ ଡାକିଛନ୍ତି ଏବଂ ଆପଣଙ୍କର ଅବସ୍ଥା କ'ଣ ଅଛି। ସେମାନେ ଆପଣଙ୍କର ଚିକିତ୍ସା ମାନେ ଇତିହାସ କିମ୍ବା ଗୁରୁତ୍ୱପୂର୍ଣ୍ଣ ସୂଚନା ଡାକ୍ତରଙ୍କୁ ଦେଇପାରିବେ, ଯାହାଦ୍ୱାରା ଚିକିତ୍ସା ଭଲ କିନା ହୋଇପାରିବ। ଡାକ୍ତରଙ୍କ ମତରେ କିଛି ଲୋକଙ୍କ ଶରୀରରେ ହୃଦଘାତ ହେବାର ଆଶଙ୍କା ଅଧିକ ଥାଏ ଏବଂ ସେମାନଙ୍କୁ ଅତିରିକ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ଏଥିରେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ମଧୁମେହ କିମ୍ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ବ୍ୟକ୍ତିମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହା ସହିତ ଯେଉଁମାନେ ଅଧିକ ପରିମାଣରେ ସିଗାରେଟ୍ କିମ୍ବା ତମ୍ବାକୁ ସେବନ କରନ୍ତି, ସେମାନଙ୍କୁ ମଧ୍ୟ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଥାଏ।